ନମସ୍କାର, ଜୟ ଜଗନ୍ନାଥ। କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। କର୍ମ ତୋର ଗୁରୁ, ପ୍ରେମ ତୋର ଭଗବାନ। କିନ୍ତୁ ଆମର ପୂର୍ବପୁରୁଷମାନେ, ମହାପୁରୁଷମାନେ କହିଯାଇଛନ୍ତି କର୍ମ ହିଁ ଭଗବାନ। ମୁଁ କିନ୍ତୁ କହିବି ପ୍ରେମ ହିଁ ଭଗବାନ। କାହିଁକି? କର୍ମ ମୁଖ୍ୟତଃ ସତ୍କର୍ମ, କୁକର୍ମ ଦୁଇ ପ୍ରକାର ଅଛି। କୁକର୍ମ କଥା ଭୁଲି ଯାଆନ୍ତୁ, ସତ୍କର୍ମ କଲେ ମଧ୍ୟ ଈଶ୍ୱର ପ୍ରାପ୍ତି ହେବ ନାହିଁ। ଯେମିତି ଗୋଟେ ଛୋଟ ଉଦାହରଣ ଦେବି। ଜଣେ ଶାଶୁ ଶଯ୍ୟାଶାୟୀ, ବୋହୂ ତାର ସେବା କରୁଛି। ଶାଶୁ ବୃଦ୍ଧା ଅଛନ୍ତି, ରୋଗାଗ୍ରସ୍ତ ଅଛନ୍ତି। ତାଙ୍କର ଯେତେବେଳେ ବୋହୂ ତାଙ୍କ ଗୋଡ଼ ଘଷି ଦେଉଛି, ସେବା କରୁଛି, ସେତିକି ବେଳେ ମନେ ମନେ କହୁଛି, ଶାଶୁ ମୋର ଚାଲିଯାଆନ୍ତେ କି, ମୋତେ ତ୍ରାହି ମିଳନ୍ତା ସେବାରୁ। ଆଉ ଗୋଟେ ଛୋଟ ଉଦାହରଣ ଦେବି। ଜଣେ ଅର୍ଥ ଦାନ କରୁଛି ଭିକ୍ଷୁକକୁ, ଦରିଦ୍ରକୁ। ଦୁଇ ଜଣଙ୍କୁ ଦାନ କଲା ପରେ ତୃତୀୟ ଜଣ ଯେତେବେଳେ ଆସିକି ମାଗୁଛି, ତା ପାଖରେ ଅର୍ଥ ଅଛି, କିନ୍ତୁ ସେ ଦାନ କରିବାକୁ ଚାହୁଁନି। କହୁଛି, ଦୁଇ ଜଣଙ୍କୁ ମୁଁ ଦାନ କରିଦେଲି, କାଲି ଗଣମାଧ୍ୟମରେ ମୋର ଫଟୋ ପ୍ରକାଶିତ ହେବ, ସେତିକି ମୋ ପାଇଁ ଯଥେଷ୍ଟ। ସେ ଜାଗାରେ ଈଶ୍ୱର ପ୍ରାପ୍ତି ହେବନି। କର୍ମ ସତ୍ ଅଛି, ସତ୍କର୍ମ କରିବ, କିନ୍ତୁ ଈଶ୍ୱର ପ୍ରାପ୍ତି ହେବନି। ଯେଉଁ କର୍ମରେ ଆତ୍ମୀୟତା ନାହିଁ, ଯେଉଁ କର୍ମରେ ସମର୍ପଣ ଭାବ ନାହିଁ, ସର୍ବୋପରି ଯେଉଁ କର୍ମରେ ପ୍ରେମ ଭାବ ନାହିଁ, ତମର ଈଶ୍ୱର ପ୍ରାପ୍ତି ହେବ ନାହିଁ। ତେଣୁ ମୁଁ କହେ, ପ୍ରେମ ହିଁ ଭଗବାନ। ଜୟ ଜଗନ୍ନାଥ, ଧନ୍ୟବାଦ।